কহিবি মন্ত্রী বেড়ু বেড় বুদ্ধি মোর হইলানি শূন্য বেড়ু বেড় কাল ব্যাধি ঘটুଅছি আসি চাহু চাহু সর্ব মোর হেলা ছার খার এই ন জানো তুম্ভে ওরে জনমী নন্দ গৌড় ঘরে এ কালকু কাল হেলা গোপাল বালক চাহো চাহো গন্ড গন্ড বালক হত ষণ্ঢা শকট অর্ঘ বৎস ধেনুকা পুতন সহিত তৃণাবর্ত শ্যামলার্জুন পরি যোদ্ধা হত কলে ছুয়া দই খণ্ড ধন্দ পোকা ভন্ডা পোকা গন্ডা বুলা সন্ধ্যাটাকে চলে এলে মো আগে কমন্থ ঋষি সাপ্যরে মজাই গপকু বলে কিবা পান্তাসে রক্ষা কি কহিবি মহি কেতে শক্তি মোর হইলা ব্যর্থ কেতে কৌশল মোর শূন্যভূত হেলা কালিন্দী পদ্ম কালীধর পগঞ্জি নমলে সে ছুয়া দই গোটা অদেশ উপায় ঘর কহ মন্ত্রী কেমন্তে মারিবি সেহি গোপাল বালক থয়ধর দৈত্যরাজ সর্ব উপায় হই নাহি ব্যর্থ রোগକୁ ଔଷଧ ନିଶ୍ଚୟ ରହିଛି ଜଗତରେ ପାପକୁ ହିଁ ଅଛି ପ୍ରାୟଶ୍ଚିତ ପଡ଼ି ନାହିଁ ସେ ବେଳ ତାଙ୍କର ପଡ଼ିଲେ ନିଶ୍ଚୟ ଯିବେ ସମନର ଆଳେ ବୃଥା ଚିନ୍ତା କର ନାହିଁ ଦୈତ୍ୟସ୍ୟ ସାମାନ୍ୟ ବାଳକ ମାତ୍ର କି କରିବେ ସେହି ମନ୍ତ୍ରୀ ମହାରାଜ ନହଇ ବାଳକ ସେହି ମୋର କାଳ জন্মেছন্তে হইণ গোপাল তা নহলে সপ্ত দিন সপ্ত রাতে বালকর অঙ্গুষ্ঠগ্রে ধরিথান্তা মন্দরগিরিকি দ্রোহারিকে বসন্তে শরণ এড়ে এড়ে মহারথী কিরে হইথান্তে হত ଦୈତ୍ୟରାଜ ଥୟଧର ଉପାୟ କରାଯିବ ଏପରି ବ୍ୟସ୍ତ ହେଲେ କ'ଣ କରାଯିବ ନାରାୟଣ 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 ଦୂତ ଶୁଭେକାର ବିଣା ଧ୍ୱନି ଜଣାଯାଏ ଦେବର୍ଷି ନାରଦ ଆସୁଛନ୍ତି ଏଥି କିବା ଘେନି କାରଣ ମୋ ପୁରେ ନିମନ୍ତ୍ରଣ ଆଣ ମୋହରି ନିକଟେ ନାରାୟଣ ନାରାୟଣ কি নিমন্তে আগমন তব অতি শীঘ্র করন্তু বেকদ ଶୁଣ ଦ୍ରୁମିଳା ଦୁଲାଳରେ ନିଶ୍ଚୟ ପୁରିଲା ତୋହରି କାଳ ଶୁଣ ଦ୍ରୁମିଳା ଦୁଲାଳରେ ତୋତେ ମାରିବାକୁ ଗୋପରେ ଜନମୀ ଅଛନ୍ତି ସେ ନନ୍ଦ ବାଳ ଶୁଣ ଦ୍ରୁମିଳା ଦୁଲାଳରେ
দর্পণ দেখাও মো আগে স্বর্গ অর্ত্য পাতাল অতল নিতল রসাতল অক্ষির কংসর বৈরী ইন্দ্র চন্দ্র বরুণ কুবের যম অনল পবন আগনর কুল চক্ষ রক্ষ গন্ধর্ব সহিতে সর্বভূতপণে ঘটান্দি মুপাদে বাহুবলে বাহুবলে ত্রে জগত করছি স্থাপন বাহুবলে মহাযোদ্ধা করেছে পরাস্ত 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 অসরাজুন তোরা সন্ধ মেরু সহিতে জেনে অকণ্ঠকে ভোগ করে এ মথুরা কটক সামান্য সামান্য বনবুলা তোর রক্ষা গোপাল বালক গিলে হেব মোর কাল সে বৃথা আশা ন ভাবর ভণ্ড জটাধারী নারায়ণ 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 পাপিষ্ট কংস মଣି ଅଛୁ ଗୋପାଳ ବାଳକ ବୋଲି କାଳ ତୋର ଜନ୍ମିଛନ୍ତି ନନ୍ଦର ମନ୍ଦିରେ ପାପ ଭାରା ତୋର ବସୁଧା ନ ପାରିଲା ସହି ଜଣୁ ଦେଲୁ ତୁହି ଦେବତାଙ୍କୁ କଷ୍ଟ ଜନ୍ମିଛନ୍ତି ହରି ମାନବ ରୂପରେ ପରି ଲୀଳା ଖେଳା ଚଳିଯିବେ ବୈକୁଣ୍ଠ ଧାମରେ ପାପି କଂସ କେଡ଼େ କେଡ଼େ ଅଷ୍ଟମଲ୍ଲ ଯଥା ବିନାଶିଲେ ବାଳୁତ ବୟସ ଜାଣି ଶୁଣି ହେଉ ଅନ୍ଧ ପରି যেবে সে জন্মেছি হরে মানব রূপরে চরঙ্গ পরে কেম্পা গলা বন্দেশালর পড়াই গৌড় ঘরে খাইলা গোপাল উচিষ্ট গোপাল পালটা বস্ত্র কিম্পা বহি বলে গরু চকি কিম্পা বলে বৃন্দাবনে বসি নারায়ণ নারায়ণ পাপি কংস তু কি জানিবু হরিঙ্কর মায়া মায়ারে ভুলান্তি জগত্র প্রাণী চক্ষু পুটলি লগাই পান্ধ রাক্ষস তু কি জানিবু হরিঙ্কর মায়া নিশ্চতর পুরিলাণে কাଳ সেই গোপাଳ ବାଳକ ହସ୍ତେ ହଇବୁ ନିଧନ ও ও নিতান্ত সহবাক্য কে অচ্ছ দানব গণ মেরহি মারো পাষাণ্ড জ্যোতিকু কে অচ্ছ দানব বল মারো এ পামর কে অচ্ছ দানব বল মারো এ পামর মো রাজ্য কোটকে পোষে এড়ে গর্ব তার নাহি মরণকু ভয় দেখাও নীলজ মোহ নাহি মরণকু ভয় দেখাও নীলজ মোহ কেমন্তে রখিব রখু সে গৌর ছুয়ারে আউ মোহস্তরু কেবে রাহান পাই বুলবে আউ মোহস্তরু কেবে রাহান পাই বুলবে কোন বুলা গোপালর দেখিবি তা বড়রে মোর ভয় বন্দিশালু পড়াইলা বাল্যকাল মোর ভয়ে বন্দিশালু পড়াইলা বাল্যকাল মিছে বলাউছি হরি গোপালকু মোর রে କଂସ ମନେ ରଖିଥା ସେଇ ଗୋପାଳ ବାଳକ ହସ୍ତେ ହଇବୁ ନିଧନ
ନାରାୟଣ ନାରାୟଣ ନାରାୟଣ। କହିଗଲ ସେ ପାଷାଣ୍ଡ, ମାର ମାର ବେଢ଼ିଣ ସୁରେ। ମନ୍ତ୍ରୀ মহারাজ ଶୁଣିଲ ତ ଯାହା କହିଗଲା ନାରଦ। ନିଶ୍ଚୟ କାଳ ଜନ୍ମିଛି ନନ୍ଦର ମନ୍ଦିରେ। ଗୋପାଳ ବାଳକ ସେହି ନହନ୍ତି କଦାପି। ବେଳକୁ ଭଗାରି ହେବେ ରାମ କୃଷ୍ଣ ଦୁଇ। କହିବି କାଗେ କାଳ ଭୁଜଙ୍ଗିନୀ ଦେବ କି ମୋର ବୈରୀ। ଆ ନହେଲେ କିମ୍ପା ବଢ଼ିଥାନ୍ତା ଏ ବିପଦ ବ୍ୟାଧି। ବାଲ୍ୟକାଳୁ ହେଲେ ପ୍ରାଣ ନାଶୀ, ଏତେ ଭାଇବାକୁ ଏବେ ପଡ଼ନ୍ତା କି ମୋତେ। ଗୋପାଳ ମେଳିଆ ହୋଇ କିଏ ବା କରନ୍ତେ, ଯୋଡ଼ି ଯୋଡ଼ି ବାନ୍ଧି ଆଣନ୍ତେ ଏ ମଥୁରା କଟକେ। ଗୋପୀ ଗୋପାଳୁଣୀ ସହ ଗୋପର ସମ୍ପଦ, ଲକ୍ଷେ ଦଗ୍ଧ ଭାର ଘେନି ଯେ ଫେଟୁଥାନ୍ତା ପ୍ରତେ। ସେ କି ଦେଖାନ୍ତେ ଗାରିମା, ଛୁଆ ଜଡ଼ା ହୋଇ ମୋର ହୋଇଛନ୍ତି କାମ। କହ ମନ୍ତ୍ରୀ, କେ ମାରିବ ଗୋପେ ସେହି ରାମ କୃଷ୍ଣ ଦୁଇ। ଜଗି ଦୁଗ୍ଧ ଚରା ଗୋପାଳୁଣୀ ହରା, ଅପାୟ ବୁଦ୍ଧି ବଳ ଆଉ କେ ଛୁ ମନ୍ତ୍ରୀ କହ ତାର ସମଯୋଦ୍ଧା। ବୁଦ୍ଧିଶୂନ୍ୟ ହୁଅ ନାହିଁ ମଥୁରା ସମ୍ରାଟ। ଅଛି ମୋ ଉପାୟ ମାରିବାକୁ ନନ୍ଦସୁତ ଦୁଇ। ସେ ନିମନ୍ତେ କର ନାହିଁ ଚିନ୍ତା। ମୋ ଆଦେଶ ମାନିଲ ଦତ୍ୟସ୍ୟ, ସମୂଳେ ମରିବେ ରାମକୃଷ୍ଣ ବେନି ଭାଇ। ମନ୍ତ୍ରୀ ମହାରାଜ କହ କହ ମନ୍ତ୍ରୀ, କି ଉପାୟ ଅଛି? ଆସିଲେ ମନକୁ ଶାଢ଼ୀ ବାନ୍ଧିବି ତ ଶିରେ। ଦେବି ଅର୍ଥେ ରାଜ୍ୟ ତତେ ଏ ମଥୁରା କଟକେ। দৈত্যনাথ ন হুয়া মনে চিন্তিত, নিশ্চয় মরিবে সে নন্দসুত। দৈত্যনাথ ন হুয়া মনে চিন্তিত। আগোটি করন্তু নির্মাণ
ଭୋଳା ଗୋଟା ତହିଁର ନିକଟେ ଯାତ୍ରା ଦେଖିବାକୁ ସେ ଆସିବେ ଉଚାଟେ ପଡ଼ି ମରିବେ ଶତ୍ରୁ ନିଶ୍ଚିନ୍ତ ଦତ୍ୟନାଥ ନ ହୁଅ ମନେ ଚିନ୍ତିତ ଦତ୍ୟନାଥ ଧନୁଯାତ୍ରା ଗୋଟି ନିର୍ମାଣ କରି ନିମନ୍ତ୍ରୀ ଆଣିଲେ ରାମକୃଷ୍ଣ ବେନି ଭାଇ କୁବଳୟା ମଲ୍ଲକରେ ହୋଇବେ ନିଧନ କୌଶଳ ନବର୍ତ୍ତିବେ ଗୋପାଳ ବାଳକ ନିଶ୍ଚୟ ଶତ୍ରୁ ହୋଇବେ ନିର୍ମୂଳ ଏ ଆଣିବ ଗୋପେ ସେହି ରାମକୃଷ୍ଣ ଦୁଇ ରଥ ଘେନି ଯିବେ ମୁଇଁ ଗୋପର ନଗରେ ବସାଇ ଆଣିବେ ରାମ କୃଷ୍ଣ ମୋ ସତରେ ରାମ ବୋଲେ ହୁଅନ୍ତୁ ନିଶ୍ଚିନ୍ତ ଦତ୍ୟନାଥ ନ ହୁଅ ମନେ ଚିନ୍ତିତ ଦତ୍ୟନାଥ ନ ହୁଅ ମନେ ଚିନ୍ତିତ ଦତ୍ୟନାଥ ରଥ ନେଇ ଗୋପରୁ ଆଣିବି ରାମକୃଷ୍ଣ ବେନି ଭାଇ ସେ ନିମନ୍ତେ କର ନାହିଁ ଚିନ୍ତା କହିବି ଧନୁଯାତ୍ରା କରୁଛନ୍ତି ମହାମୁ କଂସବୀର ଆସିଛି ନେବାକୁ ଯିବେ ଧନୁଯାତ୍ରା ଦେଖି ପ୍ରବୋଧନାନନ୍ଦ ଯଶୋଦାଙ୍କୁ ଆଣିବି ମୁଁ ନିଶେକ ପଟରେ ତେଲି ମନ୍ତ୍ରୀ ତେଲି ମନ୍ତ୍ରୀ ଶିରେ ବାନ୍ଧି ପାଟ ଶତ ରତ୍ନ ରହୁବାରେ ଘେନି ଆସ ରାମକୃଷ୍ଣ ଦୁଇ ଏଥି ମଲ ସେହି ଗୋପାଳ ବାଳକ ନିଶ୍ଚିନ୍ତେ ବସିବି ମୁହିଁ ରତ୍ନ ସିଂହାସନ ତୁଟି କାଳ କୁହନ୍ତା ଗୌଡ଼ ମେଳିଆ ହୋଇ କିଏ ବା କରନ୍ତେ ଯୋଡ଼ି ଯୋଡ଼ି ଗୋପୀ ଗୋପାଳଙ୍କୁ ମୁଡ଼ି ଦେବି ସନ୍ଧ୍ୟା ବେକ ସନ୍ଧ୍ୟା ଯାଉଛି ଦତ୍ୟରାଜ ଏ କ୍ଷଣି ଗୋପନଗରକୁ ପ୍ରାଣେଶ୍ୱର ଏ କି ଅନ୍ୟାୟ କାର୍ଯ୍ୟ କରୁଛ ଆପଣ କେଉଁ ଯଶ ଜଗତରେ କରୁଛ ପ୍ରକାଶ ଦାସୀ କଥା ନ ଧରୁଛ ତିଳେ କେତେ ବାର ପ୍ରବୋଧନା ଦେଇ ମନା କଲି ହେ ଜୀବ ଜୀବନ ନ ଘେନିଲ ଅଧୀନା ବିନ ଭଗିନୀ ସୁତ ବିନା ସେ ବଳାଇଲ ମନ ଭଞ୍ଜା ମରାଇ କେତେ ସୁନାମ ଅର୍ଜିବ ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ବୃଥା ଭାବ କିମ୍ପ ଭାବ ମନେ ଭଗ୍ନି ସୁତ ବୋଲି କେଉ ବା କହିଲା ଭଗ୍ନିକି କେବେ ଲୋଡ଼ିଛି ଭାଇର ମରଣ ନୁହଁ ଭଗ୍ନି ସେହି ଯଗ୍ନି ଅଛି ଜନ୍ମି କାଳ ଭୁଜଙ୍ଗିନୀ ଦେବ କି ମୋର ବୈରୀ ଜାଣେ ଯେବେ ଦେବ କିଏ ଏ ମୋର ଭାଇର ବୈରୀ ଏମ୍ବା ଛାଡ଼ିଲା ନେଇ ନନ୍ଦର ମନ୍ଦିରେ ଆଣି କନ୍ୟା କଳେ ଶୁଆଇଲା ତାର ପିଟନ୍ଦେ କହିଗଲା ଯାହା ସେହି ଯୋଗ ମାୟା ଶୁଣିଛ ତ କର୍ଣ୍ଣେ କେଉଁ ଭଣନ୍ଦା ବୋଲି ଶୁଣାଉଛ ମୋତେ ପ୍ରକୃତ କହୁଛ ନାଥ କହି ନାହିଁ କିଛି ଦେବକୀର ଦୋଷ
କର୍ମେ ଅଛି ଯାହା ତାହା ନିଶ୍ଚୟ ଘଟିବ। ଦେଖ ନାଥ, କାହିଁ ବାଲ୍ୟକାଳ, କାହିଁ ଜନକର ପୁର, କାହିଁ ପ୍ରିୟ ସଙ୍ଗିନୀ ଆଳାପ, କାହିଁ ଯୁବତୀର ପ୍ରେମ। ଯୁବତୀ କ୍ରଳରେ କର୍ମ ହେତୁ ସିନା, ଏ ଛଡ଼ାଛଡ଼ି କର୍ମ ହେତୁ ସିନା ଚରଣୀ ଅଧୀନ। ଆଉ ଦେଖ ନାଥ, ମାତା ହୋଇ କେବେ ଦେଖେ ପୁତ୍ରର ଦୁର୍ଗତି। 10 ମାସ 10 ଦିନ ଧରିଲ ଗର୍ଭରେ, କାର ମରାଇବାକୁ ବୋଳାଇବ ମନ। প্রিয়ে নাথ, শত্রু পক্ষে পক্ষ নবা নয় উচিত। অজস রটিব নিশ্চে এ সচরাচরে। প্রাণ ধন একে জ্ঞান কর্ম কর, সংসারে উড়িব কেউ কিরতি তুমর। জীব ধন রয়ে ঘেনা কর এ আহে প্রাণ জীব ধন ঘেনা কর এ বিনতি, আহে প্রাণ রে জননী দেবশ্রীপতি, নাচিব সুরকুল উশ্বাসিব পৃথি। নাথ নকর এ কাণ্ড, ଏହା ଶୁଣି ଅଭାଗୀର ଭୂମି ଯାଏ ମୁଣ୍ଡ। ନାଥ ନକର ଏ କାଣ୍ଡ, ଏହା ଶୁଣି ଅଭାଗୀର ଘୂରି ଯାଏ ମୁଣ୍ଡ। ନାଥ ନକର ଏ କାଣ୍ଡ। ଆମ୍ଭ କୂଳେ ସେ ମାନ ଜନ୍ମିଛନ୍ତି ହରି। ଲକ୍ଷ୍ମୀ ଡାହା କଳା କୃଷ୍ଣ ଗୋବର୍ଦ୍ଧନ ଧାରି। ଆଉ କିବା ପୂର୍ଣ୍ଣ ରାମ ବୋଲେ ଏ ଜୀବନ ନିଶ୍ଚେ ହେବ ଧନ୍ୟ। ଆଉ କିବା ପୂର୍ଣ୍ଣ ରାମ ବୋଲେ ଜୀବନ ନିଶ୍ଚେ ଧନ୍ୟ। ଆଉ প্রাণেশ্বরী শোণ এমন্ত কুবাক্য। কুলক্ষয় করিবাকু চাহুଅଛି জন্মে, সে কি হইব কেবে কুলর কারণ। গৌড় ঘরে যাই যে ভক্ষয় উচিষ্ট, তার কিবা অছে জাতিপতি। মরাইলা যাহু অষ্টমল্ল, ষণ্ঢ বক্র অর্ধবৎস এনেকা পুতানা সহিতে। তার কিবা করিব ক্রোধ, বারণা গমন বার বার মতে কোন আসে কথা। এই শুন প্রিয়ে, ধনুযাত্রা গোটি করছি নির্মাণ। জয় রথ মন্ত্রী অক্রূর গোপকু আনিব নিমন্ত্রী রামকৃষ্ণ দুই। নন্দ যশোদা সহিতে গোপর সমস্ত গোপাল, অবিলম্বে না সজিবে সর্বে। রখাইবি স্বভাবরে প্রবল গজ, মাল আদে চাণর মস্তিক। তাঙ্ক রক্ষা কিবা পাইবে গৌড়ে।
ନିଶ୍ଚୟ ମରଣ ସମୟ ଘଟିଛି ତାଙ୍କର। ନାଥ ଛାଡ଼ି ଦିଅ ସେଇ ମନ୍ଦ ବୁଦ୍ଧି, ଘେନି ଦାସୀର ଆପତ୍ତି, ଫେରାଇ ଆଣ ଏ ଅକ୍ରୁରକୁ, ନ ଯାଉ ସେ ମଥୁରା ଗମନ, ଧରି ଆଣିଲେ ଏଠାରେ ନିଶ୍ଚୟ ପଡ଼ିବ ପ୍ରମାଦ। ପ୍ରିୟେ, ଫେରି ଯାଅ ତୁମ୍ଭେ ନଗରକୁ। ଏ ଶୁଭଯାତ୍ରାରେ ତେଳେ ମାତ୍ର ଦିଅ ନାହିଁ ବାଧା। ଅନ୍ୟାୟ ପଣ କରିଲ ଦାସୀର ବଲତି, ଲେନ ମାନିଲ ପ୍ରାଣ ଧନ ହେ, ବସନ୍ତେ ଭୋଗିବ ଫଳ ପ୍ରାଣ ଧନ ହେ। পোষান্তে লভিব ফল প্রাণ ধন হে, পোষান্তে লভিব ফল প্রাণ ধন হে। এই বালুত নন্দন ন জানো সে ছন্দ পণ জীবধন হে, দোষী হইবে আপন জীবধন হে। দোষী হইবে আপন জীবধন হে, দোষী হইবে আপন জীবধন হে। বালুতে কি বান কলে পুতনা রাক্ষসী, প্রাণ শশিলে প্রাণ ধন হে, চমল বিনাশিলে প্রাণ ধন হে। দোষী হইবে আপন জীবধন হে, দোষী হইবে আপন জীবধন হে। শুনে হুয় ভ্রম নিশ্চয় বিধাতা, হেলানি বাম জীবধন হে, আরে কহে দিন রাম জীবধন হে। ভাবি কহে দিন রাম জীবধন হে, ভাবি কহে দিন রাম জীবধন হে। ପ୍ରିୟେ, କହୁ ନାହିଁ ତୁମ୍ଭଙ୍କୁ ମୁଁ ଏଥି, ଯାହା ଥିବ କପାଳେ ଭୋଗିବି ଅବଶ୍ୟ। ଯାଉ ଅକ୍ର ଘେନି ଆସୁ ରାମକୃଷ୍ଣ ଦୁଇ, ଏ ଶୁଭ ବେଳରେ ତିଳେ ମାତ୍ର ଦିଅ ନାହିଁ ବାଧା। ଯାଉଛି ଦୈତ୍ୟନାଥ ଏ କ୍ଷଣି ଗୋପନଗରକୁ, ଆଣିବି ରାମକୃଷ୍ଣ ଘେନି। ଯାଅ ମନ୍ତ୍ରୀ କର ନାହିଁ ହେଲା, ଧନୁ ଯାତ୍ରା ଗୋଟିଏ କରୁଅଛି ନିର୍ମାଣ। ଅକ୍ରୁର, ମାତ ଏ ନୁହଇ ତୋହର ଉଚିତ ବିଚାର, କପଟେ ମାରିବୁ ଛୁଆ ଦୁଇ ଖଣ୍ଡ, କେଉଁ ଯଶ ଅର୍ଜିବୁ ବ୍ରହ୍ମାଣ୍ଡେ। ମାତ ବାଳୁ ତ ନୁହନ୍ତି ସେହି, ଦୈତ୍ୟକୂଳ କାଳ ପଦା କରିଦେଲେ ମାରି। ଚାହୁଁ ଚାହୁଁ କେଡ଼େ କେଡ଼େ ରଥି ମହାରଥୀ, ତାହାଙ୍କୁ କିଏ ଅଛଇ ଉପଲବ୍ଧ।
ପ୍ରିୟ ଶୁଭ ବେଳରେ କର ନାହିଁ ଅଶୁଭ ରଟନା। ଯାଅ ତୁମ୍ଭେ ଫେରି ନବରକୁ। ক্রূর গপের হুবর নয়ন এথে ত্রলে পাণি ସେହି ପ୍ରବାସ ଆସିଲେ ଅବଶ୍ୟ ବିପଦ ପଡ଼ିବ ଥାଅ ଜାଣି ନ ଯା ରେ ଅକ୍ରୂର ନ ଆଣ ଏତେ ଶ୍ୟାମ ଦୈତ୍ୟନାଶିବାରେ ଆସିଏ ମର୍ତ୍ତ୍ୟରେ ଜନମି ଅଛନ୍ତି ଚକ୍ରପାଣି ତାଙ୍କୁ ନ ଚିହ୍ନିଣ ହେଉଛ ଜ୍ଞାନ କି କୃତ୍ୟ କରନ୍ତି ନାହ ଜାଣି ନ ଯା ରେ ଅକ୍ରୂର ନିଶ୍ଚିନ୍ତେ ରୁହ ମଥୁରାପୁର। କେବେ ସେ ଅନ୍ୟାୟ କାର୍ଯ୍ୟ କର ନାହିଁ। ସେହି କଳା କାହ୍ନୁ କୃଷ୍ଣ ସେହିଠାରେ ଥାଉ ପୃଥାରେ ଆଣି ହାତେ ହାତେ ମରଣ ଲଡ଼ ନାହିଁ। ପ୍ରାଣେଶ୍ୱରୀ ନାଥ ନିଷେଧ କରୁଛ ଏ ଶୁଭ ବେଳେ। ତୁମ୍ଭେ ବୀରର ସୁତା ବୀରର ଗଣିତା ହୋଇ ଏପରି ଗୁରୁ ବାଚନ ନ ସାଜୁଛି ମୁଖେ। ମହୋପରି ବୀର ସାମାନ୍ୟ ଗୋପାଳ ବାଳକ ଭୟରେ ଲୁଚି ରହିବ। ଏହା କଦାପି ନୁହେଁ। ବାହୁବଳେ ବାହୁବଳେ ତ୍ରିଜଗତ ଯେ ଫଟାଇଛି ପାଦେ ଲড়ୁ ନାହିଁ ଆଶ୍ରୟ କାହାରି। ତୁମ୍ଭେ ସାମାନ୍ୟ ରମଣୀ ପ୍ରାୟ କ୍ରନ୍ଦନ କରୁଛ। ପ୍ରିୟ ସେଥିପାଇଁ କର ନାହିଁ ଚିନ୍ତା। ଜାତିବ କପାଳେ ଭୋଗେବି ସେ ଫଳ। ଯାଉ ଅକ୍ରୂର ଘେନି ଆସୁ ରାମକୃଷ୍ଣ ଦୁଇ। ଚାଲ ଚାଲ ଆଉ ନ କରି ସତନା।
କହିବାକୁ ଆଉ ନଥିବ ସେ କାଳେ ଆଉ ନଥିବ ସେ କାଳେ। श्री कृष्ण गोविंद हरे मुरारी हे नाथ नारायण वासुदेव। श्री कृष्ण गोविंद हरे मुरारी हे नाथ नारायण वासुदेव। कृष्ण हरे कृष्ण हाय पापी जीवन सते बंशी बदन नीलरा जीवन लोचन हरि को देखी ए बेनी नेत्र पवित्र करी हरि हे तुम्हारी दया हरि हे तुम्हारी करुणा। कृष्ण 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 हरे राम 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 हरे हरे कृष्ण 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 हरे हरे राम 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 हरे हरे। आसरे सुबल खेलिबा खेल रे आसरे सुबल खेलिबा खेल रे निवृत्त कानन ସେହି ବୃନ୍ଦାବନ ଜୀବନାରେ ଗଳି ଗଲାଣି ବେଳରେ आसरे सुबल खेलिबा खेल आसरे सुबल खेलिबा खेल ସଙ୍ଗେ ଭାଇ ବଳ ରାମ ଅଛନ୍ତି ମୋର ହୃଦେ ପରା ଲାଗୁଅଛି ଭୀତି ଅନୀତି କରିଲେ ହେବେ କପମୂର୍ତ୍ତି କହିବେ ମୋ ତାଙ୍କୁ ସକଳ ହେ आसरे सुबल खेलिबा खेल आसरे सुबल खेलिबा खेल ବନ ଫୁଲ ଗୁନ୍ଥି
ଖେଳିବା ଖେଳ ଆସରେ ସୁଫଳ ଖେଳିବା ଖେଳ ସଖା ମଧୁମଙ୍ଗଳ ସଖା ଆଜି କ'ଣ ଫୁଲ ତୋଳା ବଣଭୋଜି ଲୁଚକାଳି ଖେଳ ହବ ନାହିଁ? ତୁମ୍ଭମାନଙ୍କର କଥାରେ କିଛି ମାତ୍ର ବୁଝି ପାରୁନାହିଁ। ସମସ୍ତ ଘଟଣା କ'ଣ ସଖା? ଘଟଣା କ'ଣ ସଖା? ଏ ଘଟଣା ତ ସବୁ ମଧୁମଙ୍ଗଳ କତିରେ କେହି ଦେଖାଯାଉନାହାନ୍ତି। ଏ ମଧୁମଙ୍ଗଳ ସମସ୍ତଙ୍କ ଆଖିରେ ଝଲୁଛି। କାହିଁକି ନା ଏ ମଧୁମଙ୍ଗଳ ମୋଟା ଆଉ ପେଟୁ ସବୁଥିରେ ପରିପୂର୍ଣ୍ଣ। ଏ ମଧୁକୁ ଆଗ ସାର ନ କଲେ କ'ଣ ଭଲ ହବ? ଘରେ ନା ବାଟରେ ନା ଘାଟରେ ଯିଏ ଯାହା କରୁ ସବୁ ଏ ମଧୁମଙ୍ଗଳ ମୁଣ୍ଡରେ। କାହିଁକି ସଖା? ଏ ମଧୁ କ'ଣ ବେଶୀ ଖାଏ ନା ବେଶୀ ପିନ୍ଧେ? ଏ ସମସ୍ତଙ୍କର ତ ଯାହା ଏ ମଧୁର ତ ସେୟା। ସେଥିରେ ମଧୁର ଆଗମୁଡ଼ା କିଆ? ଏ ମଧୁ ପାଟିଟାକୁ ଯେତେବେଳେ ମଧୁର କରିଦିଅନ୍ତ ତାହେଲେ ସିନା ହୁଅନ୍ତା ସଖା। ସଖା ତୁମର ମା ଯଶୋବନ୍ତୀ ଠାକୁରାଣୀ ଯେତେବେଳେ କ୍ଷୀର ଦହି ଛେନା ପାଣି ସବୁ ଦିଅନ୍ତି ସେତେବେଳେ ତ କୁହ ନାହିଁ ଏ ମଧୁଟା ଆଗ ଖାଉ ବୋଲି। ସେତେବେଳକୁ ସମସ୍ତଙ୍କ ମନଟା ତକରା। ଏ କଥାରେ ମଧୁ ଏକା କିଆ? ଏ ମଧୁ ପାଟିଟାକୁ ଯେବେ ମଧୁର କରିଦିଅନ୍ତ ତାହେଲେ ଆଗ ମୋଡ଼ା କଲେ ହୁଅନ୍ତା। ସଦାବେଳେ ତୁମ୍ଭର ଏପରି ହାସ୍ୟ କଥା ଯାଉ ନାହିଁ। ତୁମ୍ଭେ ବ୍ରାହ୍ମଣ ଗୋଟେ ଏପରି ଛୋଟ ଆଚରଣ କ'ଣ? କାହ୍ନୁ ଆମର ସବୁ ଅନର୍ଥର ମୂଳ। ତା ନହେଲେ କି ମଧୁମଙ୍ଗଳ ସଦାବେଳେ ଏମିତି ଇଙ୍ଗିତ କରନ୍ତା? ହେଇଟି ହେଇଟି ଦେଖ ସକା କାନ ମୋଡ଼ି ହଉଛି, ଚଟଗଳା ମାରି ହଉଛି, ଏ ନାକ ଘଷି ହଉଛି। এইটি রাণা পকাউছি, মতে মো বাপ রাণ, মতে মো ভাই রাণ। তোম কথা গলা কি কথা কহ? তোম কতি কে কি আছে? তোম মুহ কি চাহে? আমি ব্রাহ্মণ হলে আমি ঘরে, আমি গরিব হলে আম ঘরে। আম কথা যদি তোম দেহরে নগলা তবে আমাকে ডাক কিয়া? আমি তো আমার রাশি গণি গণি বাট চালু থাও, আমাকে ডাকিব কিয়া? আমি কার খাও না ধারু, আমার এপরি সাঙ্গ দরকার নাই হো। ସଖା ଭାଇଙ୍କ କଥାରେ କ'ଣ ଛନ୍ଦ କଲ କି? ଓହୋ, ତୁମ୍ଭେ ଆମକୁ ଡାକିବ ନାହିଁ? ଆମେ ହେଲୁ ମୋଟୁ ପେଟୁ। କାହ୍ନୁ ମଧୁମଙ୍ଗଳ ଆମର ଟିକିଏ କଥାରେ ରୁଚି ବସେ। ହଉ ହଉ, ଏଥିରେ ସମସ୍ତ ମୋର ଦୋଷ। ଆସ। ଓହୋ ରେ ଖୁସାମତ, ଓହୋ ରେ ନହୁରା, କୋଉ ମୁହଁରେ ଏ କଥା, କୋଉ ମୁହଁରେ ସେ କଥା। ମଧୁ ନଥିଲେ ୟାଙ୍କୁ କିଏ ପଚାରେ? ମଧୁ ନଥିଲେ ଏରା ୟାଙ୍କ କଥା 12 ଘଣ୍ଟା 2 କଡ଼ା। ୟାଙ୍କୁ ଚିହ୍ନେ କିଏ? ୟାଙ୍କୁ ଜାଣେ କିଏ? ଏ ବାଜେ କଥାରେ କ'ଣ? କ'ଣ ହେଲା? ବାଜେ କଥା? ସେ ତୋରି କଥାଟା କା ବାଜେ, ବୁଝିଲୁ ନା ବେ? ଭାଇ ଖେଳ ବେଳ ତ ଗଡ଼ିଗଲାଣି, ଚାଲ ଗୋଦହନ କରି ଗୋଷ୍ଠକୁ ଯିବା। କାହ୍ନୁରେ ମାଙ୍କ ନିକଟରୁ ଛନ୍ଦ ନଆଣିଲେ କିପରି ଗୋଦହନ କରିବାକୁ ଯିବା? ଆସ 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 କାହ୍ନୁ ଯିବା ମାତା ସଦନେ, ଜଣାଇବା ଗୋଷ୍ଠେ ଯିବା। ନାହିଁ ଉଚୁର
ସଙ୍ଗତେ ହାତୀକାର କର ନାହିଁ ଉଛୁର ସୁବଳ ମଧୁ ମଙ୍ଗଳ ଅନିରୁଦ୍ଧ ସୁଦାମ ଆସନ୍ତୁ ଆମର ସଙ୍ଗେ ବୁଝିବା ସବୁ ମର୍ମ ମାତା ବୁଝାଇ ଦେବେ ସରଳ ବଣିମା ନ ବୁଝାଇବେ ମାତା ବୁଝାଇ ଦେବେ ସରଳ ବଣିମା ନଖନ୍ଦିରେ ମାତା ବୁଝାଇ ଦେବେ ଚାଲ ମାଙ୍କ ନିକଟକୁ ଯିବା। ହେଲେ ମା ଯାହା ଠାକୁରାଣୀ ଯାହା ଦେବେ ସବୁ ମୋ କାନରେ ଏକା ବନ୍ଧା ହବ ତ ହେଉ ସଖା